ଆପଣ ଓଡ଼ିଶାର ଲୋକମାନଙ୍କ ପାଇଁ ନ୍ୟାୟ କରୁନାହାନ୍ତି। ଆପଣଙ୍କ ମନରେ ଦମ୍ଭ ଥାଇପାରେ ଯେ ଆପଣ କୁଆଡ଼େ ଏଇଟାକୁ ଆପଣଙ୍କ ନିଜସ୍ୱ ଜାଗିର ବୋଲି ଭାବୁଛନ୍ତି, ଜମିଦାରୀ ବୋଲି ଭାବୁଛନ୍ତି। ଗଣତନ୍ତ୍ରରେ ଏ ପ୍ରକାର ମନ୍ତବ୍ୟ ଆପଣ ଦେଇପାରନ୍ତି, ଆମେ ତ ସେ ମନ୍ତବ୍ୟକୁ ଉଚିତ ମନେ କରୁନୁ ଦେବା ପାଇଁ। ଏ ପ୍ରକାର ଗଣତନ୍ତ୍ରରେ ଲୋକ ନିର୍ଣ୍ଣୟ କରିବେ ଆପଣ କିଏ, ଯେ ଇଏ ଏତେ ବର୍ଷ ଆସିପାରିବନି, ଇଏ ଏତେ ବର୍ଷ ଆମେ କରେଇଦେବୁନି। ଏଗୁଡ଼ାକ ସବୁ ଦମ୍ଭ, ଅଗଣତାନ୍ତ୍ରିକ, ଏକଛତ୍ରବାଦୀ, ଡିକ୍ଟେଟୋରିଆଲ ମାଇଣ୍ଡ ସେଟ୍ର ଲୋକମାନଙ୍କର ଭାଷା। ଏଇପାଇଁ କହିଲି ପରିହାସ ଛଳରେ, ଆପଣ ଯାହା ହାବୁଡ଼ରେ ଆଜି ପଢ଼ିଛନ୍ତି ଏ ଭାଷା ଆପଣ କହିବେ ହିଁ କହିବେ। ତେଣୁ ମୋର ଆପଣଙ୍କୁ ଅନୁରୋଧ, ଏସବୁରେ ନିବୃତ୍ତ ରୁହନ୍ତୁ, ଆପଣ ଏଥର ନିର୍ବାଚନ ହାରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।